ଜଙ୍ଗଲ ଜମିକୁ ନେଇ ଜୋର ଧରିଛି ବିବାଦ। ଦଖଲକୁ ବିରୋଧ, ଦୁଇ ଗୋଷ୍ଠୀ ମୁହାଁମୁହିଁ। ନବରଙ୍ଗପୁର ଜିଲ୍ଲାରେ ଜଙ୍ଗଲ ଜମିକୁ ନେଇ ଘରେଇଛି ବିବାଦ। ସୁନାବେଡ଼ା ଏବଂ ନାୟକଗୁଡ଼ା ନିକଟରେ ଥିବା 35 ଏକର ଜଙ୍ଗଲ ଜମିକୁ ନେଇ ମୁଣ୍ଡ ଟେକିଛି ବିବାଦ। ଦୀର୍ଘ 50 ବର୍ଷ ହେବ ନାୟକଗୁଡ଼ା ବାସିନ୍ଦା ସମ୍ପୃକ୍ତ ଅଞ୍ଚଳରେ ବୃକ୍ଷରୋପଣ କରିଥିଲେ, ରକ୍ଷଣାବେକ୍ଷଣ ମଧ୍ୟ କରିଥିଲେ। ବର୍ତ୍ତମାନ ସେହି ସ୍ଥାନ ଉପରେ ସୁନାବେଡ଼ା ଗାଁର କିଛି ଲୋକ ଫୁଟବଲ ପଡ଼ିଆ ଏବଂ ମକା ଚାଷ କରିବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଛି। ଆଜି କି 50 ବର୍ଷ ହେଲା ଆମେ ଏ ଜାଗାକୁ, ଆମର ସରକାରୀ ଜାଗାଟା ସୋସିଆଲ ଡିପାର୍ଟମେଣ୍ଟରେ ଗଛ ଲଗା ହେଇଥିଲା, ତହିଁରୁ ଆମେ ରକ୍ଷଣାବେକ୍ଷଣ କରି ଆସିଥିଲୁ। ସେ ଜାଗାକୁ ଆମେ ଏବେ ବର୍ତ୍ତମାନ ଦେଖିବାକୁ ଆସିଛେ, ଭିତରେ ଆସିକରି ସମସ୍ତେ ଗଛକୁ ସବୁ ଛୋଟିଆ ଛୋଟିଆ ଗଛ ହେଇଥିଲା ସବୁ ମାରିକରି ଚାଷ କରିବାକୁ ଆରମ୍ଭ କରିଥିଲେ। ଏବେ ଆରେ ମାନେ ଯେଉଁ ଆସିକରି ଗଛମାନେ ଖାଟି କୁଟି କରି ଜନ୍ଦ୍ରା ଲଗାଇବେଛେ, ଆର୍ ଯେଉଁ ଫୁଟବଲ ବଳିଆ ପାଇଁ ଆମେ ଜାଗା ଦେଇରୁ ସୁନାବେଡ଼ା ଲୋକମାନେ କ୍ଷେତ କୋଡ଼ିଆ ଲୋକକେ ଏବଂ ମାନେ ଆମକେ କିନ୍ତି ସାହାଯ୍ୟ ପରେ କେ ନାଇଁ ବୋଲେ କି ଆମ ତାର ଫୁଟବଲ ବଳିଆ କେ ଅଛି ଆମେ ଛାଡ଼ବୁ ବୋଲବା କି ନାଇଁ, ଆମେ ଖୁଆଇଲେ ଏବଂ ଛାଡ଼ିଦେବୁ ବୋଲବା ଯେ ମାତର ଆର ଆର ବର୍ଷ ପାତର ଆର ବାଜେ ଆର ଚାଷ କରବାଇଛି। ଦୀର୍ଘ ଦିନ ହେଲା ସାମାଜିକ ବନ ପ୍ରକଳ୍ପ ଯୋଜନାରେ ଜଙ୍ଗଲ ସୃଷ୍ଟି କରାଯାଇଥିଲା, ବର୍ତ୍ତମାନ ଏହି ଜମିକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିବାଦ ନେଇ ଉମରକୋଟ ତହସିଲଦାର ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ବିବାଦୀୟ ସ୍ଥାନକୁ ଯାଇ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି ଉମରକୋଟ ରେଞ୍ଜର। ଗଛ ଲଗାଇଥିଲୁ, ଏ ଗଛକୁ କାଟି କୁଟି କରି ସମସ୍ତେ ଫୁଟବଲ ପଡ଼ିଆ କଲେ ଆଉ ଚାଷବାସ ଆରମ୍ଭ କଲେ, ସେଟା ପାଇଁ ଆମେ ଗାଁବାସୀ ଆସିକରି ଆଉ ତଦନ୍ତ କରୁଛୁ ପୁନର୍ବାର। ଆମର 35 ଏକର ସେ ଭିତରେ ବି ସେମାନେ ଅମାନ୍ୟ କରି ଗଛକୁ କାଟକୁଟ କରି ଇଏ କରୁଛନ୍ତି, ସେଟା ପାଇଁ ଏକା ଆମର ବିରୋଧ। ବାହାରେ ଖବର ବି କିଛି ନଥିଲା ଆପଣଙ୍କ ଥ୍ରୁ ମୁଁ ଜାଣିପାରିଲି, ଆଉ ସେ ଜାଗାଟା ଆଗରୁ ହାର୍ଭେଷ୍ଟିଂ 2015 ମସିହାରେ ହାର୍ଭେଷ୍ଟିଂ କରିଥିଲେ ପଟା ଲ୍ୟାଣ୍ଡ ଅଛି ବୋଲିକିରି, ଆଉ ସେଟାକୁ ଏବେ ମୁଁ ତଦନ୍ତ କଲା ପରେ ଜଣାପଡ଼ିବ। ଜଙ୍ଗଲ ଜମିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।